କିଏ ଶୁଣିବ ଗରିବର ଦୁଃଖ, କିଏ ପୋଛିଦେବ ଆଖିର ଲୁହ। ସାହାଯ୍ୟକୁ ଅନେଇ ବସିଛନ୍ତି ବାହାବଳପୁର ଗ୍ରାମର ବିଦ୍ୟାଧର ରାଉତ। କିଛି ଦିନ ତଳେ ଦୁର୍ଘଟଣାରେ ହରାଇ ବସିଥିଲେ ତାଙ୍କର ଗୋଡ଼। ଚାଲିବାକୁ ଶକ୍ତି ନାହିଁ, ମୁଣ୍ଡ ଉପରେ ପରିବାର ପ୍ରତିପୋଷଣର ବୋଝ। ସରକାରୀ ସାହାଯ୍ୟ ନିମନ୍ତେ ସବୁ ସରକାରୀ ବାବୁଙ୍କ ପାଖରେ ନେହୁରା ହୋଇଥିଲେ ବିଦ୍ୟାଧର। ମାତ୍ର ସାହାଯ୍ୟ ବଦଳରେ ମିଳିଥିଲା ଖାଲି ବୃଥା ପ୍ରତିଶ୍ରୁତି। ଗୋଡ଼ ହରାଇବା ପରେ ଭାଙ୍ଗି ପଡ଼ିଛନ୍ତି ସେ। କେତେ ସ୍ୱପ୍ନ ଦେଖିଥିଲେ ନିଜ ପରିବାର ପାଇଁ, ମାତ୍ର ସମୟର ଅନ୍ତରାଳରେ ଆଜି ସବୁ ସ୍ୱପ୍ନ ଭାଙ୍ଗି ଚୁନା ହୋଇଯାଇଛି। ଆପଣ ଦିବ୍ୟାଙ୍ଗ ଅବସ୍ଥାରେ ଅଛନ୍ତି, କେତେ ବର୍ଷ ହେଲା ଦିବ୍ୟାଙ୍ଗ ଅବସ୍ଥାରେ? 10 ବର୍ଷ, 9 ବର୍ଷ ଚାଲି 10 ବର୍ଷ ଚାଲିଲା ଆଜ୍ଞା। କେମିତି କ'ଣ ଦିବ୍ୟାଙ୍ଗ? ଆଜ୍ଞା, ଗାଡ଼ି ଆକ୍ସିଡେଣ୍ଟରେ ଗୋଡ଼ କଟିଗଲା। ଗୋଡ଼ କଟିଗଲା ପରେ କଲେକ୍ଟରଙ୍କ କତିକି ଗଲୁ, 7-8 ଥର ଯାଇଛୁ, ଲେଖା ବି ଅଛି। ତାଙ୍କ କତିକି ଯାଇକିରି ସେ କିଛି ଗୋଟେ ବୁଝିଲେନି। ଏମ୍ ଏଲ୍ ଏ କତିକି ଗଲୁ, ଏମ୍ ଏଲ୍ ଏ ବୁଝିଲେନି। ବ୍ଲକକୁ ଗଲୁ, କେତେ ଥର ଭତ୍ତା ଆପ୍ଲାଏ କରୁଛୁ, ତଥାପି 500 ଥର ଖଣ୍ଡେ। ସିଏ ବି ଆପ୍ଲାଇରେ କିଛି ଶୁଣିଲେ ନାହିଁ। ଆଉ କହିଲେ ଜିଲ୍ଲାପାଳଙ୍କ କତିକି ପୂର୍ବରୁ ଯାଇଛନ୍ତି, ସ୍ଥାନୀୟ ବିଧାୟକଙ୍କ କତିକି ଯାଇଛନ୍ତି, ବ୍ଲକକୁ ମଧ୍ୟ ଯାଇଛନ୍ତି, ଯେ ଆପଣଙ୍କ କଥାକୁ କେହି କର୍ଣ୍ଣପାତ କଲେ ନାହିଁ। କାହିଁକି କଲେ ନାହିଁ? କାହିଁକି କଲେ ନାହିଁ ସେ କଥା, ଆଉ ସେଟା ଆସୁଛନ୍ତି ଶୁଣୁଛନ୍ତି, ତାଙ୍କ କତିକି ଗଲା ବେଳକୁ କହୁଛନ୍ତି ହଁ ହେବ। ସେ ଯାଇସାରିଲା ପରେ ଆମର ହୋଇପାରୁନି। ତ କେମିତି କ'ଣ ଆପଣ ପରିବାର ଭରଣ ପୋଷଣ? ଆଉ ଭରଣ ପୋଷଣ ଦିନେ ଖାଇଲେ ଦିନେ ଉପାସ ରହୁଛୁ। ଆମର ତ ଏଇ କୁଡ଼ିଆ ଘରେ ରହିଛୁ, ଆଉ କ'ଣ କରିବୁ? ଯେ ସରକାରଙ୍କର ସବୁ ଦିବ୍ୟାଙ୍ଗମାନଙ୍କ ପାଇଁ, ଗରିବମାନଙ୍କ ପାଇଁ ଯେଉଁ ଯୋଜନା ଅଛି, ସେ ଯୋଜନା ତାହେଲେ କାହା ପାଇଁ? ସିଏ ଆଜ୍ଞା ଯିଏ ବଡ଼ ବଡ଼ିଆ ଲୋକ 20 ହଜାର 30 ହଜାର ଦେଇ ଦେଉଛନ୍ତି, ସେ ତାଙ୍କୁ ଘର ଦେଉଛନ୍ତି, 2 ବଖରା 3 ବଖରା, 2ଟା ଇନ୍ଦିରା ଆବାସ ନେଇଛନ୍ତି, 3-3ଟା ଇନ୍ଦିରା ଆବାସ ନେଇଛନ୍ତି। ଆମକୁ କିଏ ପଚାରୁଛି? ତାହେଲେ ବର୍ତ୍ତମାନ କ'ଣ ଆପଣଙ୍କର ଦାବି? ଆମର ଦାବି ଆମକୁ ଘର ଦିଆଯାଉ, ଆଉ ଭତ୍ତା କରାଯାଉ, ଖଣ୍ଡେ ଗାଡ଼ି ଦିଆଯାଉ, ଆମେ ଚାଉଳଟା ଦିଆଯାଉ। ଏଇଟା ଆମେ ଆପ୍ଲାଏ କରୁଛୁ। ଆଉ ଆଜି ସେ ବାହୁନି ବାହୁନି କାନ୍ଦୁଛି, କିନ୍ତୁ ଲୁହ ପୋଛିବା ପାଇଁ କେହି ନାହିଁ। ନା ଅଛି ସରକାରୀ ସାହାଯ୍ୟ ସୁବିଧା, ନା ଅଛି ରୋଜଗାର। ଅନ୍ୟର ଆଶ୍ରାରେ ଡହକ ବିକଳ ହେଉଛନ୍ତି ବିଦ୍ୟାଧରର ପରିବାର। ଦୁଃଖ ଲାଗୁଛି ଆଜ୍ଞା, ସରକାର ଏତେ ସବୁ ଯୋଜନା ଗରିବଙ୍କ ନିମନ୍ତେ କରୁଛନ୍ତି, ତାହା କ'ଣ କେବଳ କାଗଜ କଲମରେ? ଆଜିକ 8-10 ବର୍ଷ ହେବ ସିଏ ବାରମ୍ବାର ଗୁହାରି କରୁଛି, ମୋତେ ଭତ୍ତା ଖଣ୍ଡେ ଦିଅ କି ଗୋଟେ ଘର ଦିଅ, ଗାଡ଼ି ଖଣ୍ଡେ ଦିଅ। ଏପର୍ଯ୍ୟନ୍ତ ସେ ସୁବିଧା ତା ପାଖରେ ପହଞ୍ଚି ପାରିଲା ନାହିଁ। କାହାକୁ କାହାକୁ ଅଭିଯୋଗ କରିଥିଲେ ଏବଂ କାହିଁକି ପହଞ୍ଚି ପାରିଲା ନାହିଁ? ବିଡ଼ିଓଙ୍କ ପାଖରେ ଜଣେଇଛୁ, ଆମର ଲୋକାଲ ଯିଏ ଭିଏଲ, ବର୍ତ୍ତମାନ ଯିଏ ଭିଏଲ, ତାଙ୍କୁ ବି ବାରମ୍ବାର କହିଛୁ। ତାପରେ କଲେକ୍ଟରଙ୍କ ଯେଉଁ ଜନଶୁଣାଣି, ସେଠି ମଧ୍ୟ ଯାଇ ଗୁହାରି କରିଛୁ। କିନ୍ତୁ ସମସ୍ତେ ପାଖରେ ଥିଲାବେଳେ ଆଉ କୁହନ୍ତି ହଁ ହେଇଯିବ। ତାପରେ ମଧ୍ୟ ସ୍ଥାନୀୟ ବିଧାୟକଙ୍କ ପାଖକୁ ସେ ନିଜେ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ସୁବିଧା କିଛି ସେ ପାଇପାରିଲା ନାହିଁ। ଯେଉଁ ସରକାରଙ୍କ ଯୋଜନା ଯେଉଁ ଆଙ୍କ ପାଖରେ ପହଞ୍ଚି ପାରିନାହିଁ ସମସ୍ତ ଯୋଜନା, ସେ ଯୋଜନା ପାଉଛନ୍ତି କିଏ? ଇଏ ସେ ଯୋଜନା କେବଳ ବଡ଼ ବଡ଼ିଆ ହିଁ ପାଉଛନ୍ତି। ଯେଉଁମାନେ ପଇସା ପତ୍ର ଦେଇପାରିବେ, ଲାଞ୍ଚ ଦେଇପାରିବେ ସେମାନଙ୍କୁ, ସେ ସେଇମାନେ ପାଉଛନ୍ତି। କିନ୍ତୁ ପ୍ରକୃତ ବିକଳାଙ୍ଗ ଯିଏ, ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି ସରକାରଙ୍କୁ? ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ମୁଁ ଦାବି କରୁଛି ଯେ ତା'ର ବିକଳାଙ୍ଗ ମାନଙ୍କ ପାଇଁ ଯେଉଁ ସୁବିଧା ଅଛି ତାକୁ ସେଥିରେ ସାମିଲ କରାଯାଉ। ତା'ର ଖଣ୍ଡେ ଘର, ଖଣ୍ଡେ ଗାଡ଼ି, ଗୋଟେ ଭତ୍ତା କି ଚାଉଳ ଫାଳ କିଛି ମିଳିଲେ ସେ ଟିକେ ଉପକୃତ ହେବ, ତା ଛୁଆ ପିଲା ଟିକେ ଭଲରେ ଚଳିବେ, ଆଉ ଗାଁ ଲୋକ ହିସାବରେ ବି ଆମେ ମଧ୍ୟ କିଛି ଖୁସି ହେବୁ। ସେ 9-10 ବର୍ଷ ହେଲା ଆକ୍ସିଡେଣ୍ଟ ହେଇକି, ଗାଡ଼ି ଆକ୍ସିଡେଣ୍ଟରେ ଗୋଡ଼ କଟିଯାଇଛି। ସରକାରଙ୍କର ଯେଉଁ ସୁବିଧା ଅଛି, ଆମେ କୌଣସି ସୁବିଧା ଏପର୍ଯ୍ୟନ୍ତ ପାଇନୁ। ତାହେଲେ କାହିଁକି ପାଇନାହାନ୍ତି? ତେଣୁ ସରକାରଙ୍କ ଯୋଜନା ତାହେଲେ କିଏ ପାଉଛନ୍ତି ଏବଂ କ'ଣ କ'ଣ ଦାବି କରିଥିଲେ? ଯେଉଁମାନେ ଦାବି କରିଥିଲେ, ଆମେ ଗରିବ ଲୋକ, ଆମ ପାଖରେ ପଇସା ପତ୍ର ନାହିଁ, ଆମେ ତାଙ୍କୁ ଦେଇକି ଆମର କିଛି ଜିନିଷ ପାଉନୁ। ଯେଉଁମାନେ ବଡ଼ ବଡ଼ିଆ ଲୋକ, ତାଙ୍କ ପାଖରେ ପଇସା ଅଛି, ସେମାନେ ଦେଇକି ତାଙ୍କ ଜିନିଷ ସେମାନେ ନେଇ ଆସୁଛନ୍ତି। ଆମ ପାଖରେ ତ ପଇସା ନାହିଁ, ଆମେ କେମିତି ଆଣିବୁ? ୟା ପୂର୍ବରୁ ଆପଣ କାହାକୁ ଅଭିଯୋଗ କରିଥିଲେ? ଏମ୍ ଏଲ୍ ଏ ପାଖକୁ ଯାଇଥିଲୁ, ବି ଡ଼ି ଓ ପାଖକୁ ଯାଇଥିଲୁ, ବ୍ଲକକୁ ଯାଇଥିଲୁ, କଲେକ୍ଟର ପାଖକୁ ମଧ୍ୟ ଯାଇଥିଲୁ। କ'ଣ କ'ଣ ଦାବି କରିଥିଲେ ଆଜ୍ଞା? ଘର ନାହିଁ, ଘର ଖଣ୍ଡେ ଦାବି କରିଥିଲୁ। ଭତ୍ତା ବି ଏପର୍ଯ୍ୟନ୍ତ ହେଇଗଲାଣି 8-9 ବର୍ଷ, ଭତ୍ତା ଖଣ୍ଡେ ବି ପାଇଲୁନୁ। ରେସନ କାର୍ଡ଼ ବି ନାହିଁ। ଆଉ ଚଳିବା ପାଇଁ ତାଙ୍କ ପାଇଁ ଗାଡ଼ି ଖଣ୍ଡେ ସୁବିଧା ହେଲେ ଆମେ ବି ସେ ଚଳିପାରିବେ, ଚଳିପାରୁନାହାନ୍ତି। ଏମ୍ ଏଲ୍ ଏ ପାଖକୁ ଦାବି କରିଥିଲେ, ଏମ୍ ଏଲ୍ ଏ ଆପଣଙ୍କୁ କ'ଣ କହିଲେ? କହିଲେ ହଁ ଆମେ ତୁମକୁ ଘର ଖଣ୍ଡେ ଦେବୁ କହିଲେ। ଆମେ ଆସିଲା ପରେ ବି ସେ ସୁବିଧା ଏପର୍ଯ୍ୟନ୍ତ କିଛି ପାଇଲୁ। କଲେକ୍ଟର ବି ସେଇଆ କଲେ? ହଁ, କଲେକ୍ଟର ପାଖକୁ ବି ଯାଇଥିଲୁ। କଲେକ୍ଟର କହିଲେ ହଁ ଆମେ ବୁଝିବୁ ବୋଲି, ତାପରେ ଆସିଲା ପରେ ବି ଆଉ କିଛି ନାହିଁ। ତାହେଲେ କ'ଣ ବର୍ତ୍ତମାନ ଦାବି କରୁଛନ୍ତି ଆପଣ? ଆମେ ସରକାରଠୁ ଚାହୁଁଛୁ, ସରକାର ଯେଉଁ ସୁବିଧା ଅଛି ଆମ ପାଇଁ, ଆମେ ସେଇ ସୁବିଧା ଚାହୁଁଛୁ, ଆମକୁ ମିଳିଲେ ଆମେ ଟିକେ ଖୁସିରେ ରହିବୁ। ଆଉ ଆଜି ଯଦି ଗାଁ ଗହଳି ଯିବା, ବିଦ୍ୟାଧର ପରି ଅନେକ ଲୋକ ମିଳିବେ। ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ନାହିଁ, ଖାଇବାକୁ ଦାନା ମୁଠେ ନାହିଁ। ନିର୍ବାଚନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର ଗରିବ ଘରେ ଚୁଲିର ନିଆଁ ଲିଭିଗଲାଣି। ଏଥିପାଇଁ ଦାୟୀ କାହାକୁ କରିବା? ସେ ଗରିବର ଗରିବ ପଣିଆ ନା ସରକାରଙ୍କ ଧନୀ ପଣିଆ? ବିଚାର ଆପଣଙ୍କର। ଯାଜପୁର ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।